ଓଡ଼ିଶାର କେଉଁ କୋଣରେ ବି ରହିଲେ ସମସ୍ତଙ୍କର ଇଚ୍ଛା ଥାଏ ଥରୁଟିଏ ମା କାଳିଜାଇଙ୍କର ଦର୍ଶନ କରିବାକୁ। ବହୁ ଦିନରୁ ଶୁଣିଥିବେ ଗୋଟିଏ କାହାଣୀ, କିଭଳି କାଳିଜାଇଙ୍କର ଜୀବନ ଚାଲିଯାଇଥିଲା ଯେତେବେଳେ ସେ ଶାଶୁ ଘରକୁ ଯାଉଥିଲେ। ହେଲେ କାହିଁକି ଆଜି ବି ମଝି ଦରିଆରେ ଅଟକି ଯାଉଛି ଡଙ୍ଗା? ଯେତେବେଳେ ଯାତ୍ରୀମାନେ କାଳିଜାଇ ବୁଲିବାକୁ ଯାଆନ୍ତି, ଖୁସି ଖୁସି ମନରେ ଯାଇଥାନ୍ତି ଆଉ କାଳିଜାଇ ମନ୍ଦିରକୁ ଯାଇ ମା କାଳିଜାଇଙ୍କୁ ମୁଣ୍ଡିଆ ମାରି ବାରିଥାନ୍ତି। କିନ୍ତୁ କାଳିଜାଇ ମନ୍ଦିରଠୁ ଫେରିଲା ବେଳକୁ କାହିଁକି ପ୍ରାୟତଃ ଅଧା ବାଟରେ ଗଭୀର ଜଳରାଶିରେ ଡଙ୍ଗା ବନ୍ଦ ହୋଇଯାଏ? ଏଭଳିକି ଗୋଟିଏ ଗୋଟିଏ ସମୟରେ ଯାହା କୁହନ୍ତି ଯେ ଡଙ୍ଗା କୁଆଡ଼େ ସେଠାରୁ ଘୁଞ୍ଚେ ନାହିଁ। ଏଭଳି ଆଜି ପର୍ଯ୍ୟନ୍ତ ବହୁତ ଚର୍ଚ୍ଚା ହେଉଛି, କାହିଁକି ଚିଲିକାରେ ବାରମ୍ବାର ଜୀବନ ଚାଲିଯାଉଛି? ନାଉରୀ ଯେତେବେଳେ ସବୁ ପ୍ରତିକୂଳ ପରିବେଶକୁ ଦେଖି ଡଙ୍ଗା ବାହାର କରିଥାଏ ଆଉ ଯାତ୍ରୀମାନଙ୍କୁ ଧରି ଚାଲି ଯାଉଥାଏ, ସେହି ସମୟରେ ସେ ନିଜେ ଜାଣିଥାଏ ଯେ ସବୁ କିଛି ଠିକ୍ ଅଛି। କିନ୍ତୁ ହଠାତ୍ ଆରମ୍ଭ ହୋଇଯାଏ କିଛି ଅଜବ ଘଟଣା, ଯେଉଁଥିରେ ଡଙ୍ଗାର କେତେବେଳେ ମୋଟର ବନ୍ଦ ହୋଇଯାଏ ତ କେତେବେଳେ ବିନା କାରଣରେ ଡଙ୍ଗା ଓଲଟି ପଡ଼େ, ଆଉ କେତେବେଳେ ଡଙ୍ଗା ଭିତରେ ପାଣି ପଶିଯାଏ। ତେବେ ଆଜି ପର୍ଯ୍ୟନ୍ତ ଚିଲିକା ଗଭୀର ଜଳରାଶିରେ ବହୁତ ଲୋକଙ୍କ ଜୀବନ ଚାଲିଗଲାଣି। କିଏ ଚିତ୍କାର କରି ପାଣିରେ ଛଟପଟ ହୋଇ କାନ୍ଦୁଛି ତ କିଏ କାନ୍ଦି କାନ୍ଦି ବୁଡ଼ି ଯାଉଛି। ଆଉ ଏଇଭଳି ଭାବେ କେତେ ଜୀବନ ଏପର୍ଯ୍ୟନ୍ତ ସେଇଠି ସରିଗଲାଣି। ତେବେ କାହିଁକି କାଳିଜାଇରୁ ଫେରିଲା ବେଳକୁ ଡଙ୍ଗାର ମୋଟର ବନ୍ଦ ହୋଇଯାଉଛି? ବହୁତ ଦିନ ଆଗରୁ ଯେତେବେଳେ ଏ ବିଷୟରେ ଆମେ ଜାଣିବାକୁ ଚାହିଁଥିଲୁ ଏବଂ ସେଠାକାର ପୂଜାରୀକୁ ଆମେ ପଚାରିଥିଲୁ, ପୂଜାରୀ ମହାଶୟ ଜଣକ କହିଥିଲେ, ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ଧରି, ଯେଉଁମାନଙ୍କ ମନ ସଫା ନଥାଏ, ମନ୍ଦ ଉଦ୍ଦେଶ୍ୟ ଧରି ଯେତେବେଳେ ସେମାନେ ମନ୍ଦିରକୁ ଆସନ୍ତି, ବିପତ୍ତି ଏଭଳି ଘନେଇ ଆସେ ବୋଲି ମନ୍ଦିର ପୂଜକ କହିଥିଲେ। ତା ବାଦ ବି ଆଉ ଯଦି କିଛି କାରଣ ଥାଏ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତ ଦର୍ଶକ ବନ୍ଧୁ, ପରିଶେଷରେ ମୁଁ ଖାଲି ଏତିକି କହିବି, କାତ ଧରି ଧୀରେ ନାଉରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଠେଲି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଏଣ୍ଡ କରୁଛି। Thank you for watching our video. Love you lot, my friend. Jay Hind.